ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ସକାଳୁ ସକାଳୁ ଏମିତି କ'ଣ ପାଇଁ ରେଡ଼ି ହେଇକି ମୁଁ ବାହାରିଗଲି? ତ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି? ହଁ ସାଙ୍ଗମାନେ, ଆଜି ହେଉଛି ମୋର ଆନିଭର୍ସରୀ। ସେଥିପାଇଁ ଆଜି ମୁଁ ବହୁତ ଖୁସି। ତ ତାଠୁ ଅଧିକ ଖୁସି କାହିଁକି ନା ମୋ ଆନିଭର୍ସରୀରେ ଆଜି ମୁଁ ଯାଉଛି ଜଗାକୁ ଦର୍ଶନ କରିବା ପାଇଁ। ଜଗାର ଡୋରି ଲାଗିଛି ଆଜି, ତ ସେଥିପାଇଁ ଡବଲ୍ ଖୁସି ଆଜି ମୁଁ। ତ ବହୁତ ଏକ୍ସାଇଟେଡ଼, ଦେଖି ଜାଣିପାରୁଥିବେ ମୋ ମୁହଁକୁ ଦେଖିକିରି। ତ ଆଜିକି ମୋ ବାହାଘରର 5 ବର୍ଷ ପୁରି 6 ବର୍ଷ ଚାଲିଲା। କେତେବେଳେ 6 ବର୍ଷ, 5 ବର୍ଷ ବିତିଗଲା ତ ଜମା ବି ଟିକେ ବି ଜଣାପଡ଼ିଲା। ଜଗାର ଆଶୀର୍ବାଦ ଏମିତି ଥାଉ ଆମ ଉପରେ, ଜୀବନଟା ଆମର ହସ ଖୁସିରେ ଏମିତି ବିତିଯାଉ। ସାଙ୍ଗମାନେ, ଏଠି ମୁଁ ରେଡ଼ି ହେଇକିରି ବାହାରିଗଲି ଜଲ୍ଦି। ତ ସାର୍ ସେପଟେ ଅପେକ୍ଷା କଲେଣି କି ଜଲ୍ଦି ଆସ ବୋଲି, ଟାଇମ୍ ଲେଟ୍ ହେଇଗଲାଣି। ତ ଏଠି ମୁଁ ଆମର ବି ପୁରୀରେ କାମ ଅଛି, ତ କାଲି ଯିବାର ଥିଲା। ତ କାଲି ଯାଇ ହେଲାନି କିଛି କାରଣ ପାଇଁ, ସେମାନେ ମନା କରିଦେଲେ। ତ ଆଜି କହିଲେ ଯିବା ପାଇଁ। ତ ଆଜି ତ ଆନିଭର୍ସରୀ, ତା ସହିତ କାମ, ଏକା ସାଙ୍ଗରେ ଦୁଇଟା ଯାକ କାମ ହେଇଯିବ। ତାପରେ ମୁଁ ଏଠି ରେଡ଼ି ହେଇକି ବାହାରିଗଲି। ତ ବୋଉକୁ ମୁଣ୍ଡିଆ ମାରିଲି, ବୋଉ ଆଶୀର୍ବାଦ ଦେଉଛନ୍ତି, ଯେଉଁ କାମରେ ବି ଯାଉଛ ତ ଭଲରେ ଭଲରେ ତୁମ କାମ ହେଇଯାଉ ଏବଂ ତୁମ ଆନିଭର୍ସରୀରେ ଆଜି ଜଗାକୁ ଦର୍ଶନ କରି ଭଲରେ ଭଲରେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସ। ତାପରେ ବାପାଙ୍କ ଫଟୋ ମୁଣ୍ଡିଆ ମାରିଦେଲି। ତାପରେ ବୃନ୍ଦାବତୀ ମାଆଙ୍କୁ ମୁଣ୍ଡିଆ ମାରି, ମୁଁ ଏଠି ଘରେ ସମସ୍ତେ ମୁଣ୍ଡିଆ ମାରିକିରି ମୁଁ ଏଠି ବାହାରି ପଳେଇ ଆସିଲି। ତ ସେପଟେ ଦିଦି ଆଉ ଚିନୁ, ତ ଚିନୁ କ୍ୟାମେରା ଧରିଛନ୍ତି, ତ ସେମାନେ ଥଟ୍ଟା କରି କହୁଥାନ୍ତି କି ତ ଆସିଲେ ଆସିବୁ ଗୋଟେ ବଡ଼ କେକ୍, 5 କିଲିଆ କେକ୍ ଗୋଟେ ନେଇକି ଆସିବୁ, ରାତିକି କଟା ହେବ। ଏମିତି ଥଟ୍ଟା ମଜାରେ ସେମିତି କହୁଥାନ୍ତି। ତ ମୁଁ ଏପଟେ ଗାଡ଼ି ଭିତରକୁ ପଳେଇ ଆସିଲି। ତ ଟାଇମ୍ ଯେହେତୁ ହେଇଗଲାଣି, ତ ଆମକୁ ଯାଇ ଜଲ୍ଦି ପହଞ୍ଚିବାର ଅଛି, ତ ବାଟ ଟିକେ ଅଧିକ ଅଛି। ତ ରେଡ଼ି ବାହାରିଗଲି। ଝିଅ ବି ସେମିତି ଅନେଇଛି। ତ ଝିଅର ଦେହ ବି ଟିକେ ଭଲ ନାହିଁ, ତାକୁ ଛାଡ଼ିକି ଯାଉଛି, କାଳେ ସେ ହଇରାଣ କରିବ। ଯେଉଁ କାମ ଆମର ଯେଉଁଠି ଅଛି, ତ ସେଠି ଏତେ ସମୟ ସେ ରହିପାରିବନି, ତ କାନ୍ଦିବ। ସେଥିପାଇଁ ମୁଁ ତାକୁ ଛାଡ଼ିକିରି ଯାଉଛି। ସେ ଶୋଇକି ଉଠିଛି, ସେଥିପାଇଁ ତାର କୌଣସି ରିଆକ୍ସନ୍ ନାହିଁ। ତ ତାପରେ ବି ସିଏ ବି ରହିଯାଏ ତା ବଡ଼ ମାମା ପାଖରେ, ସେ ରହିଯାଏ। ଘରେ ଯିଏ ବି ରଖନ୍ତି, ସେ ରହିଯାଏ, ସେ କାନ୍ଦେନି। ବାସ୍, ଗଲାବେଳକୁ ଖାଲି ସେ ତାର ଉଦ୍ଦେଶ୍ୟଟା ଯେ ମୁଁ ଗାଡ଼ିରେ ଯିବି, ବୁଲାବୁଲି କରିବି, ବାସ୍ ଏତିକି। ନହେଲେ ସିଏ ଛାଡ଼ି ବି ରହିପାରେ, ମାନେ ରୁହେ ବି। ତାପରେ ବି ଏଠି ଆମେ ବାହାରିକି ପଳେଇଗଲୁ। ତ ବାଟରେ ସେଠୁ କୋଣାର୍କ ପାଖରେ ତ ସାର୍ କହିଲେ କି ନାଇଁ, ଟିକେ ଟିଫିନ୍ ଟିକେ କରିଦେବା। ସକାଳୁ ଯେହେତୁ ତରତରରେ ଆମେ ପଳେଇ ଯାଇଥିଲୁ, ତ ଘରେ କିଛି ଖାଇନଥିଲୁ, ତ ସେଠି ଯାଇକି ଟିଫିନ୍ ଟିକେ କରିଦେଲୁ। ବାଟରେ ଗଲୁ। ମୋତେ ଦେହଟା ଜମାରେ ବି ଭଲ ଲାଗୁନଥିଲା, କାହିଁକି ନା ତ ଡିସେମ୍ବର 2 ଆଜି ହେଉଛି ଆମ ଆନିଭର୍ସରୀ। ତା ପୂର୍ବ ଦିନ ଡିସେମ୍ବର 1ରେ ଆମର କୋଣାର୍କ ଫେଷ୍ଟିଭାଲ୍, ଆମେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ତ ସେଠୁ ବୁଲାବୁଲି କରିକି ଫେରିକି ଆସିଲା ବେଳକୁ ପ୍ରାୟତଃ ଟାଇମ୍ 12ଟା ହେଇଯାଇଥିଲା। ତ ଖାଇ ମାନେ ଶୋଇ ଖାଇ ପିଇକି ଶୋଇଲା ବେଳକୁ ତ 1 ରାତି ହେଇଯାଇଥିଲା। ତ ତାପରେ ବି ଝିଅ ଦେହଟା ଭଲ ନଥିଲା, ଖାଲି କାଶ ହେଉଥିଲା, ରାତି ଯାକ ବାନ୍ତି, ଜମା ବି ସେ ଶୋଇନି ସିଏ କି ଗୋଟେ ଘଣ୍ଟା ବି କନଷ୍ଟାଣ୍ଟଲି। ଆମେ ବି କେହି ଶୋଇନୁ। ହଇରାଣ କଲା, ରାତି ଯାକ ଖାଲି ଉଠୁଥାଏ, ଶୋଉଥାଏ, ଏମିତି କରୁଥାଏ। ତ ସକାଳୁ ସକାଳୁ ଯେହେତୁ କାମ ଅଛି, ତ ଆମେ ପଳେଇ ଆସିଲୁ। ତ ଦେହଟା ଜମା ବି ଭଲ ଲାଗୁନଥାଏ, ନିଦ ବି ଲାଗୁଥାଏ, ତାପରେ ପୁରା ଭଲ ଲାଗୁନଥାଏ। ତାପରେ ସେ ସମସ୍ତେ ଆମେ ଆସିକି ଏଠି ପହଞ୍ଚିଗଲୁ। ତ ଏଠି ପୁରୀରେ ତ ଗାଡ଼ିଟା ପାର୍କିଂ କରିଦେଇ ଆମେ ସେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ବଡ଼ଦାଣ୍ଡରେ ତ ଏଠୁ ଚାଲିକି ଯିବାକୁ ପଡ଼ିବ। ତା ପୂର୍ବରୁ ପାର୍କିଂ ଯେଉଁଠି କଲୁ, ସେଠୁ ଅଟୋରେ ପଳେଇ ଆସିଲୁ। ତାପରେ ଏଠି ଯେଉଁ ଚାଲିକି ଯିବାକୁ ପଡ଼ିବ। ତ ଏଠି ମୋ ମୁହଁରେ ଏକ୍ସପ୍ରେସନ୍ ଦେଖନ୍ତୁ, ମୋ ମୁହଁ ଏକ୍ସପ୍ରେସନ୍ କ'ଣ ପାଇଁ ଏମିତି ହେଇଛି? ତ ବାଟରେ ସାର୍ଙ୍କର ଜଣେ ସାଙ୍ଗ ଯାଉଥିଲେ, ସେ କହିଲେ କି ନାଇଁ, ଏବେ ଦର୍ଶନ ହେଇପାରିବ ନାହିଁ, କାହିଁକି ନା ଗୋଟେ ଜଗନ୍ନାଥଙ୍କର ନୀତିକାନ୍ତି ଚାଲିଛି, ତ ଦେଢ଼ ଘଣ୍ଟା ଲେଟ୍ ହେବ। ତ ଦେଢ଼ ଘଣ୍ଟା ଯାଏ ଆମେ କରିବୁ କ'ଣ? ଯଦି କିଛି କାମ ନଥାନ୍ତା, ତ ଆମେ ତା ଭିତରେ ବୁଲାବୁଲି କରିଥାନ୍ତୁ। ଯେହେତୁ କାମ ଅଛି ଆମର ସେପଟେ, ତ ଲେଟ୍ ହେଇଯିବ। ତ ତେଣୁ ଆମେ ପଳେଇଗଲୁ ସେଠି କାମ ପାଖକୁ। ତ କାମ ସାରି ଆସିଲା ବେଳକୁ ପ୍ରାୟତଃ 2ଟା ହେଇଯାଇଥିଲା। 2ଟାରେ ପୁଣି ଆସିଲୁ, ଚାଲିଲୁ ଦର୍ଶନ କରିବା ପାଇଁ। ତ ବହୁତ ଖୁସି, ମାନେ ସକାଳୁ ତ ବହୁତ ଖୁସି ଲାଗୁଥିଲା। ଯଦି ଦର୍ଶନ କରିକି ଯାଇଥାନ୍ତୁ କ'ଣ କାମକୁ ଟିକେ ଭଲ ଲାଗିଥାନ୍ତା। ତ ଯାହା ବି ହଉ, ଲେଟ୍ ହଉ, ଦର୍ଶନ ତ କରିବୁ, ତ ସେଥିପାଇଁ ବହୁତ ଖୁସି। ତ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଯାଇକିରି ଦେଖନ୍ତୁ, ଲୋକ ତ ସବୁବେଳେ ପାଇଁ, ଜଗାର ଦୁଆର ତ ସବୁବେଳେ ପାଇଁ ଲୋକ ମାନେ ଭିଡ଼। ଏମିତି କେଉଁ ଦିନ ନାହିଁ ଯେ ଫାଙ୍କା ଥିବ। ତାକୁ ଦର୍ଶନ କରିବା ପାଇଁ କେତେ ଗୁଡ଼ିଏ ଲୋକ ଆସନ୍ତି, କେତେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ତ ମୋର ଆଜି ଭାଗ୍ୟ, ମୁଁ ଆଜି ଆନିଭର୍ସରୀରେ ଜଗାକୁ ଦର୍ଶନ କରିଛି। ସେଥିପାଇଁ ମୁଁ ବହୁତ ବହୁତ ମାନେ ଖୁସି। ତ ଆମେ ପହଞ୍ଚିଗଲୁ ପାଖରେ। ସେଠି ଯାଇ ପୁଣି ୱେଟ୍ କରିବାକୁ ପଡ଼ିଲା, କାହିଁକି ନା ଯେହେତୁ ଜଗନ୍ନାଥଙ୍କର ମାନେ ଧୂପ, ଖରାବେଳ ଧୂପ ହେଉଥିଲା, ତ ସେଠି ଅପେକ୍ଷା କରିବାକୁ ପଡ଼ିଲା। ତ 3ଟାରେ ପହଡ଼ ଖୋଲିଗଲା। ତ ଆମେ ସେଠିକି ତାପରେ ଦର୍ଶନ କଲୁ। ଭଲସେ ଦର୍ଶନ ହେଲା ପ୍ରଭୁଙ୍କର। ତାପରେ ମାଆଙ୍କୁ ବି ବଢ଼ିଆ ସେ ଦର୍ଶନ କଲୁ। ତ ସାଙ୍ଗର ଯେହେତୁ ଚିହ୍ନା ଜଣେ ପଣ୍ଡା ଥିଲେ, ସେ ନେଇଗଲେ ଡାଇରେକ୍ଟ ମାଆଙ୍କ ପାଖକୁ। ତ ସେଠି ମାଆଙ୍କର ବଢ଼ିଆ ଦର୍ଶନ ହେଲା, ଏତେ ସୁନ୍ଦର ଦର୍ଶନ ହେଲା। ତ ସେଠି ମନ୍ଦିରରେ କିଛି ସମୟ ବସିଲୁ। ତାପରେ ହେଉଛି ତାପରେ କିଛି ପାଇକିରି ସମୟ ଆମେ ବୁଲାବୁଲି କଲୁ। ତ ମାଆଙ୍କ ମନ୍ଦିରରେ ବସିକିରି ଚାରିଆଡ଼େ ବୁଲାବୁଲି କରିକିରି ଫଟୋ ଫଟୋ ଉଠା ଉଠି କଲୁ। ତ ଉଠା ଉଠି କଲା ପରେ ତ ଟାଇମ୍ ଯେହେତୁ ହେଇଯାଇଥିଲା, ପ୍ରାୟ 4ଟା ହେଇଯାଇଥିଲା, ତ ଆମେ ବାହାରିକି ପଳେଇ ଆସିଲୁ। ତ ଟାଇମ୍ ନାହିଁ ନା ଆଉ କିଛି ବୁଲିବା ପାଇଁ, ଆଉ ଇଚ୍ଛା ହେଲାନି। ତ ବୁଲିବା ପାଇଁ ବି ସମୟ ବି ନାହିଁ, ଯେହେତୁ 5ଟା ସନ୍ଧ୍ୟା ହେଇଯିବ। ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ତ ଆସିବା ବାଟରେ ଏଠି ପୁରୀ ଖଜା, ଯେଉଁଟା ଫେଣି କହନ୍ତି, ତ ସେଇଟା ନେଇକି ଘରକୁ ଆସିଲୁ। ତାପରେ ଘରକୁ ମାନେ ଯେହେତୁ ଆମେ ଖାଇନଥିଲୁ କିଛି, ତ ବାଟରେ କିଛି ଖାଇବାକୁ ପଡ଼ିବ। ତ ସକାଳୁ ତ ମାନେ ଟିଫିନ୍ କରିଥିଲୁ, ଭୋକ ତ ବିଲକୁଲ ହେଉନଥିଲା ମନ୍ଦିର ଭିତରେ। ତାପରେ ଯେମିତି ପୁରୀରୁ 2-3 କିଲୋମିଟର ଡିଷ୍ଟାନ୍ସ ଆସିଛୁ, ତାପରେ ଭୋକ ହେଲା ଜୋରସେ। ଟାଇମ୍ ତ ସେତେବେଳକୁ 5ଟା ହେଇଯାଇଥିଲା। ତ କ'ଣ ଖାଇବୁ, କ'ଣ ଖାଇବୁ, ଯାହା ବି ତ ଖାଇବୁ ମାନେ ମାନେ ଭଲ ଲାଗିବ। ତ ଭୋକ ନା, ଭୋକ ଲାଗୁଛି ବହୁତ ଜୋରେ। ତ ଭୋକ ଟାଇମ୍ରେ ଯାହା ଖାଇବୁ ଅମୃତ ସମାନ ଲାଗେ। ତ ରେଷ୍ଟୁରାଣ୍ଟ ଦେଖିକି ଗୋଟେ ଖାଇଦେଲୁ। ଖାଇକି ସେଇଠୁ ପଳେଇ ଆସିଲୁ। ଯେଉଁ ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଘରେ ବି ସେମାନେ ୱେଟ୍ କରିଥିଲେ, ସମସ୍ତେ ଫୋନ୍ ବି କରିଦେଲେ, ତ କାମ ସରିଲା ନା ନାଇଁ, ଆସିବୁ କେତେବେଳକୁ, ଏମିତି ବ୍ୟସ୍ତ ହେଉଥିଲେ। ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସି ପହଞ୍ଚିଲା ପରେ ଟାୟାର୍ଡ଼ ଲାଗୁଥାଏ, ତ ଇଚ୍ଛା ହେଉନଥାଏ କି ଆଉ କେକ୍ କଟିଂ କିଛି ବି ଇଚ୍ଛା ହେଉନଥାଏ। ତ ଯାହା ଯେମିତି ଘରେ ଗଲେ, ନାଇଁ, କେକ୍ କଟିଂ କରିଦିଅ, ତାପରେ ରେଷ୍ଟ ନେବ। ତାପରେ ହେଉଛି ଘରେ ଥିଲେ ଟିକେ ଆରେଞ୍ଜମେଣ୍ଟ ବେଶୀ ଭଲ ହେଇଥାନ୍ତା। ତ ଯେହେତୁ ସେପଟେ ଗଲୁ, ତ ଆଉ କିଛି ବି ମନେ ରହିଲାନି ଏପଟେ କିଛି କରିବା ପାଇଁ। ତ ଯାହା ଯେମିତି କରି କେକ୍ କଟିଂ କରିଦେବୁ। ତ ସ୍ପେଶାଲ୍ ଥିଲା, ଯେହେତୁ ଆଜି ଜଗା ଦର୍ଶନ କରିଛି, ତ ମୋ ପାଇଁ ଆଉ ତାଠୁ ବଡ଼ ଆଉ କ'ଣ ଅଛି? ରାଣୀ ଆମର କେକ୍ ନେଇ ପଳେଇ ଆସିଲେ। ସମସ୍ତେ ଜଲ୍ଦି ଏଠି ଜଲ୍ଦି ଆମର କେକ୍ କାଟିଦିଅ। ଆମ କେକ୍ କଟିଂ ଆରମ୍ଭ ହେଇଗଲା। ସାଙ୍ଗମାନେ, ଏଠି ଝିଅର ଦୁଷ୍ଟାମି ତ ଦେଖିପାରୁଥିବେ। ତ ସେ କ'ଣ ହେଉଛି, ସିଏ ବହୁତ ଏକ୍ସାଇଟେଡ଼ ଅଛି କେତେବେଳେ କେକ୍ କଟିଂ ହେବ। ତ ସିଏ କହୁଛି, ଭାବୁଛି କି ମନେ ମନେ କି ହାପି ବର୍ଥଡ଼େ ହେଉଛି, ମାମାର ବାବାର ହାପି ବର୍ଥଡ଼େ ହେଉଛି। ସିଏ ବହୁତ ଥର ବି କହିସାରିଲାଣି, ମାମା ହାପି ବର୍ଥଡ଼େ, ବାବା ହାପି ବର୍ଥଡ଼େ, ଏମିତି ତାର ଚାଲିଛି। ତ ଦେଖନ୍ତୁ, ସେ କେମିତି କେକ୍ ଖୁଆଇ ଦେଉଛି ବୋଉକୁ। ତ ସେ ଚାଲିଛି ଦୁଷ୍ଟାମି ସେମିତି। ତାପରେ ସମସ୍ତେ କେକ୍ ଖାଇସାରିଲା ପରେ ତାପରେ ହେଉଛି ଫଟୋ ଫଟୋ ଟିକେ ଉଠା ଉଠି କରିଦେଲୁ। ବୋଉ ତ ଆମର କେକ୍ ଖାଆନ୍ତିନି, ତ ଆମେ ଖାଲି ପାଟିରେ ନେଇ ଟିକେ ଦେଇଦେଲୁ। ତାପରେ ହେଉଛି ସେ ଜବରଦସ୍ତି ବୋଉଙ୍କ ପାଟିରେ ନେଇ ଦେଉଛି, ବୋଉ ନେଇ ଖାଏ ବୋଲି। ସାଙ୍ଗମାନେ, ଏମିତି ଥିଲା ଆଜି ମୋର ବ୍ଲଗ୍ଟି। ତ ଆଜି ଦିନଟି ତ ମୋର ହସ ଖୁସିରେ ଏମିତି ବିତିଗଲା। କେମିତି ଲାଗିଲା ମୋ ଭିଡ଼ିଓଟି ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।